এই ଦି ଦିନ ଏ ମଣିଷ ଜୀବନ ସବୁବେଳେ କହୁଛି ଆପଣମାନଙ୍କୁ ଆଜ୍ଞା ଫେରି ପଚାରୁଛନ୍ତି ସେ ଭାଗବତରେ ଉଦ୍ଧବ ବଚ କି ଉଦ୍ଧବ ମନେ ବିଚାରିବ ମୋମଲେ ମତେ ତୁ ପାଇବି। ଆଜ୍ଞା ସେତିକିବେଳେ ଉଦ୍ଧବଙ୍କ ପ୍ରଶ୍ନ ପ୍ରଭୁ ମୁଁ ତ ମରିଯିବି ପୁଣି ମୁଁ ମଲେ ମତେ ଆପଣଙ୍କୁ ମୁଁ କେମିତି ପାଇବି? ନା ରେ ପାଗଳା ମୁଁ ଯେତେବେଳେ ମରିବ ନା ସେତେବେଳେ ଆଉ ଗୋଟିଏ ମୁଁ ଜନ୍ମ ନେବ ନା କି ସେ ମୁଁ ପ୍ରଭୁ କୋଉ ମୋ କଥା କହୁଛନ୍ତି? ମୁଁ ତ ମରିଯିବି ପୁଣି ମୁଁ କେମିତି ଜନ୍ମ ନେବି? ନା ରେ ପାଗଳା ମୁଁ ମଲେ ମତେ ତୁ ପାଇବୁ ସେ ମୁଁ କି କୋଉ ମୁଁ ମରିବ ନା ଯୋଉ ମୁଁ କହୁଥିବ ଏ ଘର ମୋହରି ଏ ଗାଡ଼ି ମୋହରି ଏ ଟଙ୍କା ମୋହରି ଏ ସୁନା ମୋହରି ଏ ଜାଗା ମୋହରି ଏ ପୁଅ ମୋହରି ଏ ସ୍ତ୍ରୀ ମୋହରି ଏ ପିଲା ଛୁଆ ମୋହରି ଏ କୋଠା ବାଡ଼ି ଜମି ବ୍ୟାଙ୍କ ବାଲାନ୍ସ ସବୁ ମୋହରି ଯେତେବେଳେ ଏଇ ମୋହରିଟା ମରିଯିବ ନା ସେତେବେଳେ ଆଉ ଗୋଟିଏ ମୁଁ ଜନ୍ମ ନେବ ନା ପ୍ରଭୁ ସେଇ ମୁଁଟା କିଏ? ନା ସେଇ ଯୋଉ ମୁଁଟା ଜନ୍ମ ହବ ସେ ମୁଁ କଣ କହୁଥିବ ନା ସେ ମୁଁ କହୁଥିବ ଏ ଘର ମୋ ହରି ଏ ଗଲା ମୋ ହରି ଏ ପୁଅ ମୋ ହରି ଏ ସୁନା ମୋ ହରି ଏ ଟଙ୍କା ମୋ ହରି ଇଏ ସବୁ କିଛି ନୁହଁ ଇଏ ସବୁ ହଉଛନ୍ତି ମୋ ହରି କରି କରାଉଥାଏ ସେଇ ତାବିନୁ ଅନ୍ୟ ଗତି ନାହିଁ। ଯେତେବେଳେ ସବୁ ସ୍ୱାମୀ ପ୍ରଭୁଙ୍କ ଚରଣାର ବିନ୍ଦରେ ବାଢି ଦେବା ନା ଆଜ୍ଞା ଏ ସର୍ବସ୍ୱ ଯେତେବେଳେ ପ୍ରଭୁଙ୍କୁ ଆମେ ସମର୍ପିତ କରିଦେବା ଯେତେବେଳେ ସେତିକି ବେଳେ ଏ ମୁଁଟା ମରିଯିବ ସେତିକି ବେଳେ ସେଇ ମୁଁଟା ଜନ୍ମ ହବ ଆଜ୍ଞା ବୁଝିଲେ ନା? କେହି ଏଠିକି ନେଇକି ଆସିନାହାନ୍ତି କେହି ବି ନେଇକି ଯିବେନି। କିଏ ଯାଇଛନ୍ତି କି ଆଜ୍ଞା କହିପାରିବେ କିଏ ଯାଇଛନ୍ତି? କେହି ଯାଇନାହାନ୍ତି। ତେଣୁକରି ସର୍ବସ୍ୱ ସେଇ ପ୍ରଭୁଙ୍କର ଆମେ ବି ସେଇ ପ୍ରଭୁଙ୍କର ସନ୍ତାନ। ପୁନର୍ବାର এই শিবাগ্নি ভজন পরিবার তরফରୁ ସେ ଅମର ଆତ୍ମାର ସଦ୍ଗତି ପାଇଁ ନେଇ ଆସିବେ ଅନୁଷ୍ଠାନର ସୁନାମ ଧନ୍ୟ ଗାୟକ ଶ୍ରୀମାନ ଶିବ ପ୍ରସାଦ ସାହୁ ଶୁଣିବ ତାଙ୍କରି କଣ୍ଠରୁ ଆଉ ଏକ ସୁନ୍ଦର ଭଜନ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।